ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଟିକେ ବାହାରିଲି ଆମ ଫାର୍ମ ହାଉସ୍। କେତେ ଦିନ ହେଲା ଯାଇନଥିଲି। ନୂଆ ବର୍ଷ ଦିନ ଯାଇଥିଲି, ତାପରେ ଆଉ ମୁଁ ଯାଇନଥିଲି। ଆଜି ବାପାଙ୍କ ସହିତ ଯାଇଥିଲି। ଦେଖିବା ବାପା ସବୁ କ'ଣ ଚାଷ କରୁଛନ୍ତି। ଆଳୁ ଲଗେଇଛନ୍ତି, ଦେଖୁଛନ୍ତି ଆଳୁ କେତେ ହେଇଛି, ଫଳିଛି କି ନାହିଁ ସେ ଦେଖୁଥିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ଆଳୁ ହେଲାଣି? ନା, ହଁ, ଗୋଟା ଗୋଟା ଆରମ୍ଭ ହେଇଗଲାଣି। କିନ୍ତୁ ବାଇଗଣ ବି ଲାଗିଛି, ପାଳଙ୍ଗ ଲାଗିଛି। ପାଳଙ୍ଗ କେତେ ଖାଇସାରିଲୁଣୁ, ଆହୁରି ପାଳଙ୍ଗ ବହୁତ ବଡ଼ ବଡ଼ ବି ହେଇ ଆସିଲାଣି। ପାଳଙ୍ଗ ହେଇଛି, କୋଶିଳା ହେଇଛି, ସଜନା ଗଛରେ ସଜନା ଫୁଲ ବି ହେଲାଣି, ଛୁଇଁ ହବ। ବାଇଗଣ ଗଛରେ କଢ଼ ଆସିଗଲାଣି। କୋଶିଳା ଗଛ ମଞ୍ଜି ରଖିଛୁ। ତେଣୁ ଧନିଆ ବୁଣା ହେଇଥିଲା, ତାକୁ ସବୁ ଖାଇଲେଣି। ଆହୁରି ଧନିଆରେ ମଞ୍ଜି ହେଇ ଆସିଲାଣି, ଫୁଲ ଫୁଟି ଆସିଲାଣି। ଧନିଆ ଗଛ ବି ବଡ଼ ବଡ଼ ହେଇଗଲାଣି। ବାପା ଦେଖୁଛନ୍ତି ବାଇଗଣ ଗଛରେ ପୋକ ଲାଗିଛି କି ନାହିଁ। ମୁଁ ପଚାରିଲି, କ'ଣ ଦେଖୁଛ? ନା, ଦେଖୁଛି ବାଇଗଣରେ ପୋକ ଲାଗି ଆସିଛି କି ନାହିଁ, କୁହୁଡ଼ି ହେଇଥିଲା। ଆଉ ମୁଁ ଯାଇକି ବା କହିଲେ, ମୁଁ ଯାଇଛି ବାରଙ୍ଗ, ବାରଙ୍ଗରୁ ମେଡ଼ିସିନ ଆଣିକି ପକେଇଛି, କାଳେ ପୋକ ଲାଗିଯିବ। ଏତେ କଷ୍ଟରେ ମୁଁ କରିଛି, ପାଣି ଦେଉଛି, ଆଉ ଏ କୁହୁଡ଼ି ସକାଶେ ପୋକ ହେଇ ଆସିବ କାଳେ ବୋଲିକି ମୁଁ ମେଡ଼ିସିନ ଆଣି ପକେଇଛି। ତାପରେ କହିଲେ, ଦୁଇଟା ଧନିଆ ପତ୍ର ତୋଳିକି ଘରକୁ ନେବା। ବସିଲେ ଧନିଆ ପତ୍ର ତୋଳିବା ପାଇଁ। ଗଛ ବଡ଼ ହେଇ ଆସିଲାଣି, ମଞ୍ଜି ବି ହେବ, ଫୁଲ ହେଇ ଆସିଲାଣି। କଖାରୁ ଗଛ ବି ଲଗେଇଛନ୍ତି। ମୁଁ ବି ଟିକେ ବସିଲି ଧନିଆ ପତ୍ର ଦୁଇଟା ତୋଳିବା ପାଇଁ। ପିଆଜ ସଣ୍ଡା ହେଇଛି, ପିଆଜ ଗଛ ଲଗା ହେଇଛି। ତାର ଜହ୍ନି ଗଛ ଲଗେଇଛନ୍ତି। ମୋତେ ଆସି କହିଲେ, ଆ ଦେଖିବୁ, ଜହ୍ନି ଗଛ ଲଗେଇଛି ମୁଁ, ତାକୁ ପାଣି ଦେଇକି କେତେ ଗୋଟେ ଡାଳ ଦେଇକି ତାକୁ ବଢ଼େଇଛି। ଲଗେଇଛନ୍ତି, ତାଙ୍କର ଖୁସି। ଆଉ ତଳେ ବି ବାଇଗଣ ଗଛ ଲଗେଇଛନ୍ତି। ମୋତେ ସବୁ ଗୋଟା ଗୋଟା କିରି ଦେଖାଉଛନ୍ତି, ଆସ ଦେଖିବୁ, ଏଇ ଗଛ ଲାଗିଛି, ସେଇ ଗଛ ଲାଗିଛି। ସବୁ ଗଛ ମୋତେ ବୁଲେଇ ବାଲେଇକି ଦେଖେଇଲେ। ଏଇଠି ଆମ୍ବ ଗଛ ଲଗେଇଛି, ସେଠି ପିଜୁଳି ଗଛ ଲଗେଇଛି, କେଉଁଠି କଦଳୀ ଗଛ ଲଗେଇଛନ୍ତି। ମୋତେ ସବୁଆଡ଼େ ବୁଲେଇ ବାଲେଇକି ଦେଖେଇଲେ। ଦେଖେଇ ସାରିଲା ପରେ କହିଲେ, ଚାଲ ଯିବା ଘରକୁ, ଖରା ହେଇ ଆସିଲାଣି। ମୁଁ କହିଲି, ରୁହ, ମୁଁ ଦୁଇଟା ତୋଳି ଦେଇକି ଯିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ।